ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜିଠୁ ଆମେ ହ୍ୱାଟ୍ସଆପ୍ରେ ସାମିଲ ହେଲୁ, ମାନେ ଆମ ମୋବାଇଲକୁ ହ୍ୱାଟ୍ସଆପ୍ ଆସିଲା। ବହୁତ ଖୁସିର ଖବର। ଆମେ ଆଜି ଚର୍ଚ୍ଚିତ 94 ସମସ୍ତଙ୍କ ସହିତ ଆଜି ମିଳନ ହେଲୁ ବୋଲି ବହୁତ ଖୁସି। ଏଇ ସୁଭାଶିଷ ରାଜଗୁରିଏ, ଆଉ ବାକି ଗୋପାଳ, ଆଉ ମୁଁ, ଆଉ ବାକି ପ୍ରଶାନ୍ତ ସାମଲ, ସାନୁଜ ବିଶ୍ୱାଳ, ସଞ୍ଜୟ ନାୟକ, ଆଉ ହେଲା ଶ୍ରୀକୁମାର ଅଶୋକ, ଦିଲ୍ଲୀପ ମହାପାତ୍ର ବି, ଆଉ ବାକି ହେଲା ଅଛନ୍ତି ଆମର ଆଉ ଜଣେ ଶ୍ରୀକୁମାର ମିଶ୍ର, ଆଉ ବାକି ହେଲା କହୁଛି ଧୀରେନ୍ଦ୍ର କୁମାର ମହାନ୍ତି, ଆମର ଯେତେ ଅଛନ୍ତି ଧୀରେନ୍ଦ୍ର ବେହେରା, ଆଜ୍ଞା ଧୀରେନ୍ଦ୍ର ବେହେରା। ତାହେଲେ ଆଜିଠୁ ଆପଣ ଯୋଗାଯୋଗ ରଖିବେ ହ୍ୱାଟ୍ସଆପ୍? ଆଜ୍ଞା, ସମସ୍ତେ ଆମ ସହିତ ମିଳନ ଯୋଗାଯୋଗ ରଖନ୍ତି। ଏତିକି ମୋର କହି ଜୟ ଜଗନ୍ନାଥ।